ଯୋଡ଼ା ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତ ସଭାଗୃହରେ ଅଞ୍ଚଳର ସାଧାରଣ ଜନତାଙ୍କର ଆପତ୍ତି ଅଭିଯୋଗ ଶୁଣିଲେ। ବିଭିନ୍ନ ସମସ୍ୟା ତଥା ଘର, ଭତ୍ତା, ଜଙ୍ଗଲ ଜମି ପଟ୍ଟା ଏବଂ ମୌଳିକ ସମସ୍ୟା ନେଇ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷାଦାନ କ୍ଷେତ୍ରରେ ସମସ୍ୟା ସମ୍ପର୍କରେ ମଧ୍ୟ ଲୋକମାନେ ନାୟକଙ୍କୁ ଲିଖିତ ଭାବେ ଜଣାଇବା ସହ ଅଭିଯୋଗର ଶୁଣାଣି କରି ଉପସ୍ଥିତ ଅଧିକାରୀମାନଙ୍କୁ ସମସ୍ୟାର ସମାଧାନ ପାଇଁ କୁହାଯାଇଥିଲା। କାର୍ଯ୍ୟକ୍ରମରେ କଣ୍ଡରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀନା ନାୟକ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଡମ୍ବରୁଧର କୁଦାଦା, ଯୋଡ଼ା ବ୍ଲକର ସହାୟତା ବ୍ଲକ ବିକାଶ ଅଧିକାରୀ ସଞ୍ଜୀବ ଏକ୍କା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶ୍ରୀ ସୁଲତା ପ୍ରଧାନ ତଥା ସମାଜସେବୀ ଶ୍ରୀମନ୍ତ ତ୍ରିପାଠୀ, ସୁନୀଲ ନାୟକ, ନୀଳମଣି ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।